कोटि ब्रह्मांड जननी करुणाम्बुपूर्णा जगज्जननी श्रीराजराजेश्वरी अभय वरदायिनी भगवती विरजा देवी अभय पाद पद्मरी अनंत कोटि प्रणाम पूर्वक श्री भवानी प्रसाद पाणी मोर समस्त दर्शक मानक समस्त विरजा मंत्रमाला देखुवा समस्त दर्शक समस्त वयस्क वरिष्ठ वरेण्य पूज्यस्पद पूजन्या मानक मोर ससम्मान नमस्कार सह मु श्री भवानी प्रसाद पाणी समस्त श्रद्धेय मानक सस्नेह आशीर्वाद सह आज आम विरजा मंत्रमाला को जीवा। विरजा मंत्रमाला ओम श्रीमद्वैतरणी तटे समुदिता कार्चिलता पार्वती ब्रह्मानंद रसा विमुक्ति फलदा पापार्ति संहारिणी श्रेय पुष्प विकास सौरभ मिलन जोगींद्र भृंगाकुला स्थाणु क्रोडगता सुधा प्रसविनी साचिन्मयी पातुनम साचिन्मयी पातुनम साचिन्मयी पातुनम। प्रिय दर्शक बंधु आज आम विरजा मंत्रमाला माँकर गोटे आशीर्वाद एक मंत्र ओम प्रातः नमामि विरजां चरणारविन्दं जन्मुस्तहंस्रमहिषा सुरपुष्टदेशम् त्वं ब्रह्मेन्द्र विष्णु नतमस्तकमौलिदीप्तं भक्ताश्रयाभिलषित मणिनूपुराढ्यां प्रातः नमामि विरजा से भगवती विरजा देवी चरणारविंद को प्रातरे स्मरण करिया जन्मस्तहस्र महिषा सुरपुष्ट देश जो महिषासुर पृष्ठदेश श्री भगवती विरजा देवी माड़ी बसुँच से भगवती विरजा देवी आपण मानकर समस्त मंगल करंतु यह कामना करी मु श्री भवानी प्रसाद पाणी आज आमर विरजा विरजा भजनमाला को जीवा। प्रातर्नमामि विरजा चरणारविन्दं जन्मुस्तहिंस्रमहिषासुरपृष्ठदेशं ब्रह्मेन्द्र विष्णुनतमस्तकमौलिदीप्तं भक्ताश्रयाभिलषितं मणिनूपुराढ्यां माँ विरजा को आम प्रातर सकालू नमस्कार कर तार चरणाबिंद जहाँ चरणाबिंद दुर्दश महिषी हिंस्र महिषी स्तहिंस जन्मस्तहिंस महिषासुरपुष्ट देशम जो महिषासुरपुष्ट देश देवी भगवती विरजा देवी पाद रखिंट से जो विरजा देवी को जहाँ पाद पद्म को ब्रह्मा इंद्र ब्रह्मेन्द्र विष्णु जो पादरी ब्रह्मा विष्णु नतमस्तक होती से भगवती विरजा देवी समस्त भक्त मानक जी आश्रय दी था समस्त भक्त मानकर आश्रय दे अभिलषित भक्त मन मान पूर्ण कर मणिनूपुराढ्यां से भगवती विरजा देवी से महामाया करुणाम्बुपूर्णा जगज्जननी आशीर्वाद आपण आपण मान पिला माने समस्ते सुख शांति कालातिबात करतु यह कही आम बर्तमान विरजा भजनमाला को जीवा। भजनमाला ओ जी भजनमाला
ଚାଲ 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 ଚଞ୍ଚଳ ବେଳ ତ ହେଲାଣି ଉଛୁର ଚାଲ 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 ଚଞ୍ଚଳ ବେଗି ବେଗି ହାଟ କାମ ସାର କାଳ ଧରି ନେବ ତୁମ ବାଳ ଗଣ୍ଠିଲିକି ସଜା ସଳ ଚାଲ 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 ଚଞ୍ଚଳ କାମ ସାର ଥାଉ ଥାଉ ବେଳ କରମ ସଉଦା କର ଠୁଳ କାମ ସାର ଥାଉ ଥାଉ ବେଳ କରମ ସଉଦା କର ଠୁଳ ହୋଇଲାଣି ବେଳ ପ୍ରବଳ ଚାଲ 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 ଚଞ୍ଚଳ ବେଳ ତ ହେଲାଣି ଉଛୁର ଚାଲ ଚାଲ ଜଗତରେ ଯେତେ ନାରୀ ନର ବାଟ ବସା ଘର ସହଜ କର ଜଗତରେ ଯେତେ ନାରୀ ନର ବାଟ ବସା ଘର ସହଜ କର ହୋଇଲାଣି ଫେରିବା ବେଳ ଚାଲ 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 ଚଞ୍ଚଳ ବେଳ ତ ହେଲାଣି ଉଛୁର କିଏ କେତେ ସଉଦା କରିଲ କେତେ ପାପ କେତେ ପୁଣ୍ୟ କଲ କିଏ କେତେ ସଉଦା କରିଲ କେତେ ପାପ କେତେ ପୁଣ୍ୟ କଲ ହୋଇ ଗଣ୍ଠିଲିକି ସଜା ସଳ ଚାଲ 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 ଚଞ୍ଚଳ ଯାର ନାହିଁ ବାଟ ବସା ଘର ଯାର ନାହିଁ ବାଟ ବସା ଘର ବିରଜା ଜନନୀ ପାଦ ସ୍ମର ସଦା ଧ୍ୟାଇ ପାଦ କମଳ ଚାଲ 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 ଚଞ୍ଚଳ ପ୍ରିୟ ଦର୍ଶକ ବନ୍ଧୁ ଆଜି ଆମର ବିରଜା ଭଜନମାଳାରେ ଭଜନ ସରିଲା ତାପରେ ଆମେ ହିତବାଣୀ ଯିବା ହିତବାଣୀରେ ଆମର ପ୍ରଥମ ଦିନକୁ ଆସିବା ପ୍ରଥମ କେସେଟ୍ରେ ଯେ ସବୁ କେସେଟ୍ରେ ଆମେ ବର୍ଣ୍ଣନା କରିଛେ ଯେ 5 ମିନିଟ୍ରୁ 25 ମିନିଟ୍ ଯେତିକି ପାରୁଛ ସାଧ୍ୟ ଅନୁସାରେ ଟିକେ ସ୍ଥିର ହୋଇକି ବସ ଯେକୌଣସି ସମୟରେ ସେଇ 5 ମିନିଟ୍ ଅନ୍ୟ କାହା ସହିତ ଭାବ ନ ରଖି କେବଳ ଠାକୁରାଣୀକି ସ୍ମରଣ କରିବା 1 ମିନିଟ୍ ହେଉ 2 ମିନିଟ୍ ହେଉ ଯେତିକି ପାରୁଛ ତୁମେ ଆସ୍ତେ ଆସ୍ତେ ବଢ଼େଇବାକୁ ଚେଷ୍ଟା କର ଯେ 5 ମିନିଟ୍ ପର୍ଯ୍ୟନ୍ତ ସମସ୍ତ କଥାକୁ ମନ ଭିତରୁ ବାହାର କରି ଟିକେ ସ୍ଥିର ହୋଇକି ମାଆଙ୍କୁ ଚିନ୍ତା କରିବା ଇଏ ଗୋଟିଏ ଆଉ ଗୋଟେ କେସେଟ୍ ବର୍ଣ୍ଣନା ହେଇଥିଲା ଯେ ଉଠିଲା ବେଳକୁ ଜନ୍ମଭୂମି ମା ମାଟିକି ଟିକେ ନମସ୍କାର କରିବ ନମସ୍କାର କଲେ ପୂର୍ଣ୍ଣ ହେବ ଆଜି ଆମେ ହିତବାଣୀରେ ଗୋଟେ କଥା କହିବା କ'ଣ ନା ଆମର ଟିକେ ଅହଙ୍କାରକୁ ଆଜି ତ୍ୟାଗ କରିବାର କଥା ଯେତେ ଯାହା ହେଉ ଆମେ ଟିକେ ଅହଙ୍କାର ତ୍ୟାଗ କରିବା ଉଚିତ କାହିଁକି ଦେଖନ୍ତୁ ଅହଙ୍କାର ବିଷୟରେ ମୁଁ ଗୋଟେ ଛୋଟିଆ ଗପ କହୁଛି ଛୋଟିଆ ଗପଟି ଗୋଟିଏ ପଣ୍ଡିତ ଥିଲେ ପଣ୍ଡିତ ଜଣଙ୍କ ରାଜପଣ୍ଡିତ ବହୁତ ମାନ୍ୟଗଣ୍ୟ ସମସ୍ତେ ତାଙ୍କୁ ସମ୍ମାନ କରନ୍ତି ସମସ୍ତେ ନମସ୍କାର କରନ୍ତି ସେ ରାଜପଣ୍ଡିତ ସେ ଭାରି ଖ୍ୟାତି ଅଛି ଆଉ ସେଇ ଭିତରେ ଦାମୀ ପୋଷାକ ଦିନେ ପଣ୍ଡିତ ଭୋରୁ ସକାଳୁ ଉଠି ନିତ୍ୟକ୍ରମ ସାରି ପୁରା ଜାମା ଯୋଡ଼ ହୋଇ ପୁରା ସୁନା ବତା ମୁଦିଆ ପଞ୍ଜାବୀ ହାତରେ ମୁଦି ବେକରେ ହାର ଚନ୍ଦନ କୁଣ୍ଡଳ ଇତ୍ୟାଦି ସେ ବୀଣା ଧରି ଅତି ସେ ସୁଶୋଭିତ ଭାବରେ ବାହାରିକି ଗଲେ ଯାଉ ଯାଉ
ବାଟରେ ପଡ଼ିଲା ଗୋଟେ ନଈରେ ଧୀବର ଡାକିଲେ ଧୀବର ଟିଏ ଶୁଣିଲ ଧୀବର କହିଲେ ଆଜ୍ଞା ସାଆନ୍ତେ ଗୋସାଇଁ ଏଇ ଭଡ଼ାଟା ସବୁ ଲୋକ ଆସିଯାଆନ୍ତୁ ସମସ୍ତେ ଯିବା। କହିଲେ ରାଜା କଥା ସେପାରେ କ'ଣ ହେବ ତା ନା ତୋର ଯେତେ ଭଡ଼ା ଦରକାର ମୁଁ ତୋତେ ଦେଇଦେବି ସବୁ ଯେତେ ଡଙ୍ଗାରେ ଯେତେ ଲୋକ ଯାଇଥାନ୍ତି ଯେତେ ମୁଁ ଏକାଠିଆ ତୋତେ ଏଇ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦେଇଥାଉ। ସାଙ୍ଗେ ସାଙ୍ଗେ ଧୀବର ଖୁସି ହେଇଗଲା। ଖୁସି ହେଇ ଯାଇକି ଉଭୟ ପଣ୍ଡିତ ଆଉ ଧୀବର ଚାଲିଲେ। ଯାଉ ବାଟ ଅଧା ଟିକେ ପଣ୍ଡିତ ଲୋକ ତ କୁବାଳିଆ ଲୋକ ତ କସ୍ତା ଶାସ୍ତ୍ରରେ ନୀତିକି ଆତି ସେ ଏକଦମ ବାଗେଇ ଚୁନେଇ କଥା କହିପାରେ ଦକ୍ଷ ପ୍ରବୀଣ ସିଏ ରାଜାଙ୍କ ଦରବାର ପଣ୍ଡିତ। ତେଣୁ ଯେତେବେଳେ ଡଙ୍ଗା ଚାଲିଲା ସେଠୁ ଧୀବରକୁ ପଚାରୁଛନ୍ତି ପଣ୍ଡିତ ଆରେ ଧୀବର ତୁମେ ନୃତ୍ୟ ଶିଖିଛ? ଧୀବର କହିଲେ କାହିଁକି ନା ନୃତ୍ୟ ଆଉ ଶିଖିନି କେଉଁଠୁ ବାବା ମା ତ ସକାଳୁ ମୋର ପ୍ରଥମରୁ ଆଣିକି ନୌକାରେ ବସେଇ ଦେଲେ ନୌକା ମୁଁ ତ ବେପାର କରିକି ମୋର କୁଟୁମ୍ବ ଚଳୁଛି ଆଉ ନାଚ ଗୀତ କ'ଣ ଶିଖିନି। ଆଚ୍ଛା ଗୀତ ଶିଖିନା ଆଉ ଗୀତ ଶିଖିନା ତୁମ ଚାଣା ସମୟ ଚାଲିଗଲା ତୁମ ଜୀବନର ଚାଣା ବ୍ୟର୍ଥ ହେଇଗଲା। ତାପରେ ଟିକେ ଆଡ଼େ ଗଲେ ଧୀବର ତୁମେ ନୃତ୍ୟ ଶିଖିଛ? ନା ଆଜ୍ଞା ନୃତ୍ୟ କେଉଁଠି ଶିଖିନି ମୁଁ ତ ସେଇ ତ ଯାହା ଯେମିତି ହେଉଛି ଚଳିନି ଆଉ ମୋ ବାବା ମାଆଙ୍କ କଥା ଆଣିକି ନୌକା ଚଳିକି ମୋ କୁଟୁମ୍ବ ପ୍ରତି ଗୀତ ଶୁଣିକି ନୃତ୍ୟ କଲା ତା ଅଧା ସିଏ ବି ଚାଣା ତୋର ନଷ୍ଟ ହେଇଗଲା ଜୀବନ ଅଧେ ନଷ୍ଟ ହେଲା। ନୃତ୍ୟ ବାଦ୍ୟ ଶିଖିଛ? ନା ବାଦ୍ୟ ମୁଁ ଆଉ କେଉଁଠି ଶିଖିନି ମୋର ତ ସବୁ ତ ଏଇ ତମ ବାଦ୍ୟ ଆଉ। ତେଣୁ ପଣ୍ଡିତ କହିଲେ ହଉ ତୁମ ଜୀବନରେ ସବୁ ନଷ୍ଟ ହେଇଗଲା ରେ ନୃତ୍ୟ ନାହିଁ ଗୀତ ନାହିଁ ସରଗ ନାହିଁ ସୁନ୍ଦର ନାହିଁ ସରସ ସୁନ୍ଦର କରିବା ଆଉ ଜୀବନକୁ ଜାଣିପାରିଲନି କ'ଣ ଆଉ ତୁମେ ଆସିବ। ଶୁଣି ଧୀବର କହିଲେ ପନ୍ତେ ଗୋସାଇଁ ସାଆନ୍ତେ ଅବଦାନେ କ'ଣ କହିବା ଯେ ଆପଣ ପହଁରା ଶିଖିଛନ୍ତି? କହିଲେ ଆଜି ମୁଁ ତ ପହଁରା ଶିଖିଛି ମୁଁ ପନ୍ତେ ଲୋକ ମୁଁ କାହିଁକି କହିଲା ସେଇ ଆପଣ ପାହାଡ଼ ଭଳିଆ ଲୋକଟା ହେଇଛନ୍ତି ପହଁରା ଶିଖିନାହାନ୍ତି 10 ବର୍ଷ 15 ବର୍ଷ ଛୁଆ ଡେଇଁକି ପଡ଼ିଲେ ଆଉ ତୁମେ କହିବା ପହଁରା ଶିଖିନା ଆଉ ଯଦି ସିଏ ନ ଶିଖିଛ ତାହେଲେ ତୁମେ ଏଠି ମର କାହିଁକିନା ତୁମେ ଶିଖିନା ପହଁରା ଆମର 3 ଭାଗ ଯାଉ କରୁ ଆମେ ଆମର ବଞ୍ଚିକି ଥାଉ ଆମେ ଏଇ ପହଁରା କରୁନୁ ତୁମେ ଏଇଠି ମରିଯା ତୁମର ସବୁ ଅଛି। ତେଣୁ ମୋ କହିବା କଥା ଯେ ଅହଙ୍କାର କରନା ଯେ ଯାହା ବି ହେନେ ଯିଏ ବି ହେନେ ଯେତିକି ହେନେ ତାର ଟିକେ କିଛି ନା କିଛି କମ୍ ଅଛି। କିଏ ଧନରେ ଆଉ କମ୍ ହେନେ କାହାର ଜ୍ଞାନରେ କମ୍ କାହାର ଜ୍ଞାନରେ କମ୍ ହେନେ କାହାର ଯଶରେ କମ୍ କାହାର ଅତିଚାର କମ୍ ଯାହା ହେନେ କିଛି ନା କିଛି ଅସୁବିଧା ଥିବ। ତେଣୁ ଗର୍ବ କରନା ସେତେବେଳେ ଗର୍ବ କରନା ଏଇ ଗର୍ବ କରି ପଣ୍ଡିତଙ୍କ ଅବସ୍ଥା ଯାହା ହେଲା ତୁମେ ଆଉ ଗର୍ବ କର। ଏଇ ହିସାବରେ ଆଜି କାଲିକାର ଆମର ଯେଉଁ ପୂର୍ବ କେସେଟ୍ରେ ଥିଲା ବର୍ଣ୍ଣନା ଯେ ଆମେ କହି ଛାଡ଼ିଥିଲେ କ'ଣ ନା ମୁଣ୍ଡେ ମୁଣ୍ଡେ ବୃହସ୍ପତି ତୁଣ୍ଡେ ତୁଣ୍ଡେ ସରସ୍ୱତୀ ଅଣ୍ଡେ ଅଣ୍ଡେ ରତିକିଡ଼ା ଖଣ୍ଡେ ଖଣ୍ଡେ ମହିପତି। ବର୍ତ୍ତମାନ ଏଇଟା ହେଉଛି କଳିଯୁଗ ରୀତି କଳିଯୁଗ ଲକ୍ଷଣରେ ମୁଁ କହିଥିଲି କଳିଯୁଗ ଲକ୍ଷଣରେ ବର୍ତ୍ତମାନ ସମସ୍ତ ମଣିଷମାନେ ଭାବୁଛନ୍ତି ଯେ ମୁଣ୍ଡେ ମୁଣ୍ଡେ ବୃହସ୍ପତି ଯେ ବୃହସ୍ପତି ପରେ ମୁଁ ହେଉଛି ଦ୍ୱିତୀୟ ଜ୍ଞାନୀ ଆଉ ସମସ୍ତେ ଯିଏ ଯାହା କହୁଛନ୍ତି ସବୁ ମୂର୍ଖ ମେଛ ନନ୍ଦିଆ ଧୁରୁବା ଝାଇଁଆ ଝାବଡ଼ା କିନ୍ତୁ ଆଉ ମୁଁ କିନ୍ତୁ ଯାହା କହୁଛି ବୃହସ୍ପତି ପରେ ମୋ କଥାକୁ ସମସ୍ତେ ମାନ। ତେଣୁ ମୁଁ ବୃହସ୍ପତିରେ ଦ୍ୱିତୀୟ ଜ୍ଞାନୀ ମୁଣ୍ଡେ ମୁଣ୍ଡେ ବୃହସ୍ପତି ତୁଣ୍ଡେ ତୁଣ୍ଡେ ସରସ୍ୱତୀ ମୁଁ ବରଂ ମୋର ବୟସ୍କ ସମ୍ମାନୀୟ ଲୋକକୁ ଅଶ୍ରାବ୍ୟ କରି ବି ଗିଣା ଦେଇ ସେ ଅଶ୍ରାବ୍ୟ କରି ଗଳି ଦେଉଥାଏ କିନ୍ତୁ ମୁଁ କହିବି ମୁଁ ଯାହା କହୁଛି ଠିକ୍ କାହିଁକିନା ସରସ୍ୱତୀ ପରେ ମୋ ବାକ୍ୟ ହିଁ ଠିକ୍ ଆଉ ମୁଁ ତ ଯାହାକୁ ସବୁ ସତ୍ୟ ଆଉ ତା ବେଦ ଆଉ ସମସ୍ତେ ତା ନୁହେଁ ନ୍ୟୁନ ସମସ୍ତେ ନୁହନ୍ତି ମୋ ଭଳିଆ ନୁହନ୍ତି ମୁଁ ମୁଣ୍ଡେ ମୁଣ୍ଡେ ବୃହସ୍ପତି ତୁଣ୍ଡେ ତୁଣ୍ଡେ ସରସ୍ୱତୀ ଅଣ୍ଡେ ଅଣ୍ଡେ ପୁରା ଯିଏ ସବୁ ଲୋକ ଯିଏ ପୁରୁଷ ଭିତରେ ମୁଁ ଆମେ ଦ୍ୱିତୀୟ କାମଦେବ ତ କାମଦେବ ଯେଉଁ କବି ସମ୍ରାଟ ଭଞ୍ଜ ନେଇକି ସେ ସିନା ନେଇ ଲେଖା ନାଗରେ ସିଏ ସେ ନାଗର ଯେଉଁ କବି ତାଙ୍କଠୁ ଇଏ 1.5 ହାତ ଅଧିକ। ତାପରେ ମୁଣ୍ଡେ ମୁଣ୍ଡେ ବୃହସ୍ପତି ତୁଣ୍ଡେ ତୁଣ୍ଡେ ଅଣ୍ଡେ ଅଣ୍ଡେ ରତିକିଡ଼ା ଖଣ୍ଡେ ଖଣ୍ଡେ ମହିପତି। ପ୍ରତ୍ୟେକ ଅଞ୍ଚଳରେ ଦେଖନ୍ତୁ ତୁମର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଛକରେ ଚିନ୍ତା କରନ୍ତୁ ଯେ ଖଣ୍ଡେ ଖଣ୍ଡେ ମହିପତି ଏ ଏରିଆ ମୋର କେଉଁ କିଏ କହିବ ବି ଏଠି ମାରିକି ଆଲୋପୁରେ ପ୍ରତ୍ୟେକ ଛକରେ ଗୋଟେ ଗୋଟେ ଅଛନ୍ତି ଯେଉଁମାନେ ସେ ଖଣ୍ଡେ ଖଣ୍ଡେ ପ୍ରତ୍ୟେକ ଏରିଆରେ ସମସ୍ତେ ଗୋଟେ ଗୋଟେ ଅଛନ୍ତି ସେ ବି ତ ମୁରବୀ ହେଇଯିବେ ଆଉ ଦରକାର ପଡ଼ିନି ଆଉ। ହଁ ମୋ କହିବା କଥା ଟିକେ ଅହଙ୍କାର ଛାଡ଼ିବା ସେ ଅହଙ୍କାର ଭୂମି କ'ଣ ଛାଡ଼ିବା ଆପଣମାନେ ନିଜେ ଚିନ୍ତା କରନ୍ତୁ ଦେଖନ୍ତୁ ଆପଣ ଧନୀ ମୁଁ କହିବି ମୁଁ ଧନୀ କେତେ କ'ଣ ଲକ୍ଷ୍ମୀ ମିତ୍ତଲ ନା ଧୀରୁଭାଇ ଅମ୍ବାନୀ ନା ଜନ୍ ଫୋର୍ଡ଼ ନା
ଯଶରେ ତୁମେ କେତେ ଜ୍ଞାନ କେତେ ଯଶ ପ୍ରତିଷ୍ଠା ନରେନ୍ଦ୍ର ମୋଦି ନା ଜୋ ବାଇଡେନ୍ ନା ଭ୍ଲାଦିମିର ପୁଟିନ ନା ମାକ୍ରୋନ୍ ନା ବେଞ୍ଜାମିନ ନେତାନ୍ୟାହୁ କେତେ ତୁମେ ଚିନ୍ତା କର କିଛି ନୁହେଁ। ଆଚ୍ଛା ଧନୀ ଗଲା ଜ୍ଞାନୀ ଗଲା ତାପରେ ଆମେ କେଉଁ ଶ୍ରେଣୀର ଲୋକ ଆମେ ଆଉ ତାପରେ ଚିନ୍ତା କର ଆମେ ଯଦି କହିବା ହଁ ଆମେ ଧନୀ କି ଆମର ଭାରି ଦୁଃଖରେ ଅଛୁ କିନ୍ତୁ ଚିନ୍ତା କର ଆମେ କେତେ ଦୁଃଖରେ ଅଛନ୍ତି। ଆମର ଏମିତି ବି ଲୋକ ଅଛନ୍ତି ଦିନେ ଦୁଇ ଭଳି ଖାଇବାକୁ ବି ପାଉନାହାନ୍ତି। ବର୍ତ୍ତମାନ ୟୁକ୍ରେନ୍ର ସମସ୍ୟାକୁ ଚିନ୍ତା କର ଆଗରୁ ସିରିଆ ଇରାକ ଫିରାକ ଯାଇଛି ବର୍ତ୍ତମାନ ୟୁକ୍ରେନ୍ର ଲୋକ ଯେଉଁମାନେ କୋଟିପତି ଯାହାର ଅଚଳାଚଳ ସମ୍ପତ୍ତି ଯାହାର ଗାଡ଼ି ବାଡ଼ି ମଟର ଚାକର କୁକୁର ସମସ୍ତେ ଛାଡ଼ି ପିଲାମାନଙ୍କୁ ଧରି ଏକ ବ୍ୟସନ ହେଇ ଯେଉଁ ଯାଉଛନ୍ତି ସେମାନେ କେତେ କଷ୍ଟରେ ଅଛନ୍ତି। 600 କୋଟି ଟଙ୍କାର ମାଲିକ ଆଜି ଦାଣ୍ଡର ଭିକାରୀ ଶରଣାର୍ଥୀ ଶିବିର ରହିଛି। ତେଣୁ କୌଣସି କମ୍ ବେଳେ ତୁମେ ହତାଶ ହେଇଯାନା କି ବହୁ ସମୟ ବହୁତ ଅଛି କିଛି ଆସିଛି କିଛି ସମ୍ମାନ ଆସିଛି ସେତେ ତୁମକୁ ଆସିନି ତୁମେ ସେତେ ଧୀରୁଭାଇ ଅମ୍ବାନୀ ନୁହେଁ କି ଲକ୍ଷ୍ମୀ ମିତ୍ତଲ ନୁହେଁ ସେତେ ଗର୍ବ ଅହଙ୍କାର କରିବା ଉଚିତ ନୁହେଁ। ଆଉ ଗର୍ବ ଅହଙ୍କାର ନ କଲେ ମା' ତୁମକୁ ପାଖକୁ ଟିକେ ଆକର୍ଷିତ ହୁଅନ୍ତି। ଭକ୍ତମାନଙ୍କର ଗର୍ବ ଅହଙ୍କାର ଟିକେ କମ୍ ଥାଏ ତେଣୁ ମା' ଟିକେ ଶୀଘ୍ର ପାଖକୁ ଆସନ୍ତି। ଆମର ଲକ୍ଷ୍ୟ ମା' ଯଦି ରଖେ କେହି ଖୋପାଡ଼ି ପାରିବେ ନାହିଁ ମା' ଯଦି ଖୋପାଡ଼ି ଦିଏ କେହି ରଖିବ ନାହିଁ। ତେଣୁ ମା'ଙ୍କୁ ଯେଉଁ ଆମର ଥିଲା 5 ମିନିଟ୍ରୁ 25 ମିନିଟ୍ ଯେତିକି ପାରୁଛ ତୁମେ ଏତେ ବଡ଼ ବିରାଟ ସଂସାର ଧରିଛ ସେ ସଂସାର ଭିତରେ ସମସ୍ତ କାମକୁ ସରି ତୋଳିବା ସିଏ ମଧ୍ୟ ଗୋଟେ କର୍ତ୍ତବ୍ୟ। ସେ ଭଗବାନ ପଠାଇଛନ୍ତି ଯେ ଦେଶକୁ ପାଳନ କରିବେ ସେ ପାଳନରେ ତୁମେ କେବେ ବିଚ୍ୟୁତ ନ କରି ପାଳନ ସାରି ତୁମର ସମସ୍ତ 23 ଘଣ୍ଟା 24 ଘଣ୍ଟାରୁ 23 ଘଣ୍ଟା ତୁମକୁ ଦିଆହେଲା ଆଉ ଗୋଟିଏ ଘଣ୍ଟାରୁ ଅଧଘଣ୍ଟାରୁ 5ରୁ 25 ମିନିଟ୍ ଏତିକି କରିବା ପାଇଁ ଚେଷ୍ଟା କର। ଆଚ୍ଛା ଆଜି ଗୋଟେ ହିତବାଣୀ ଗୋଟେ କହିବା ଆମ କେସେଟ୍ରେ ଆର କେସେଟ୍ରେ ବର୍ଣ୍ଣନା ଥିଲା ଯେ ଆମେ ମା'ଙ୍କୁ ମୁଣ୍ଡିଆ ମାରିବା ଇତ୍ୟାଦି। ଆଜି କେସେଟ୍ରେ ଗୋଟେ ମା'ଙ୍କର ଜନ୍ମଦିନ ଆସୁଛି ଜନ୍ମଦିନ ହେବ 21 ତାରିଖ ଶନିବାର। ସେଦିନ ଆପଣମାନେ ଯେଉଁମାନେ ଦେଖୁଛନ୍ତି ମା'ଙ୍କ ଜନ୍ମଦିନ ଉପଲକ୍ଷେ ମା'ଙ୍କୁ ଭେଟିଶ୍ୱର ଗୋଟିଏ ସଞ୍ଜ ଦୀପ ଚଉରା ମୂଳେ ଦିଅନ୍ତୁ। ମା'ଙ୍କୁ ସ୍ମରଣ କରି ଗୋଟିଏ ଦୀପ ଦିଅନ୍ତୁ ମା'ଙ୍କର ଜନ୍ମଦିନ। ଏହି ଜନ୍ମଦିନ ପାଇଁ ଆମର ସବୁ ବିରଜା ପଣ୍ଡାମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଏହି ମା' ଜନ୍ମଦିନରେ ହିଁ ଆମ ଜନ୍ମଦିନ ବୋଲି ଆମେ ମା' ଜନ୍ମଦିନକୁ ଆମେ ଜନ୍ମଦିନ ବୋଲି ପାଳନ କରିଥାଉ। ମାଘ ଦର୍ଶେ ସମୁଦ୍ଭୂତା ବିରଜା ସହ ସନାତନୀ। ଏହି ଶ୍ରବଣା ନକ୍ଷତ୍ର ମକର ରାଶିରେ ମା' ଜନ୍ମ ହୋଇଥିଲେ। ଆଉ ଏଇ ବ୍ରହ୍ମାକୁଣ୍ଡରୁ ଏ ବିଷୟରେ ଆମର ଆଗରୁ ଆଲୋଚନା ହେଇଛି ଯେ ମା' କେମିତି ଜନ୍ମ ହୋଇଥିଲେ ବ୍ରହ୍ମା କେମିତି ତପସ୍ୟା କରିଥିଲେ କେମିତି କରିଥିଲେ ଏଇ ବ୍ରହ୍ମା ଏଇଠି ଯଜ୍ଞ ହୋଇଥିଲା। ଆଜି ସେଇ ମା' ଜନ୍ମଦିନକୁ ଆପଣମାନଙ୍କୁ ନିମନ୍ତ୍ରଣ। ଆପଣମାନେ ମା'ଙ୍କ ଜନ୍ମଦିନ ପାଇଁ ଆମର ହିନ୍ଦୁ ଧର୍ମରେ ଦୀପ ଜଳେଇକି ଜନ୍ମଦିନ କରନ୍ତି କିନ୍ତୁ ବର୍ତ୍ତମାନ ତ ନୂଆ ପାଶ୍ଚାତ୍ୟ ସଂସ୍କୃତି ଚାଲିଯାଉଛି ଦୀପ ନିଭେଇକି ମହମବତୀ ନିଭେଇ କରିବା କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିରେ ନ ପଡ଼ିକି ନିଜେ ଆଜି ଆମ ମା'ଙ୍କ ପାଇଁ ଆମ ଆଜିର ଯେଉଁ ମା'ଙ୍କ ଜନ୍ମଦିନ ଅଛି ସେଥିପାଇଁ ଆମେ ଗୋଟେ ଦୀପଟେ ଜାଳିକି ମା'ଙ୍କ ପାଇଁ ଜନ୍ମଦିନ ପାଳନ କରିବା। ଆଜି ଏତିକିରୁ ମୋର ମନ୍ତ୍ର ଚ୍ୟାନେଲ୍ ବନ୍ଦ କରିବା ପୂର୍ବରୁ ଶ୍ରୀ ଭଗବତୀ ବିରଜା ଦେବୀ ଆପଣମାନଙ୍କର ଆପଣଙ୍କ ପରିବାରର ସମସ୍ତ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ମା' ବିରଜାଙ୍କ କୃପା ତୁମକୁ ପ୍ରାପ୍ତି ହେଉ ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା' ବିରଜା ଜୟ ମା' ବିରଜା ଜୟ ମା' ବିରଜା ଜୟ ମା' ବିରଜା ଜୟ ମା' ବିରଜା।